हेलो फ्रेंड्स, तृप्तिस बायोलॉजी को आपण मानको बहुत बहुत स्वागत। आज आम जीव विज्ञान दशम श्रेणी द्वितीय अध्याय जोटा कि श्वसन माने रेस्पिरेशन तार विषय में पढ़ा। ठीक अच्छे, तो या पूर्व क्लास कौन पढ़ी कि श्वसन टा कौन आ श्वसन प्रकार भी तो पढ़ी। तो आज आम कौन पढ़ा ना श्वसन विशेषत्वटा कौन आ श्वसन जो आम जो प्रकार भेद पढ़ी से दी जो प्रकार रही भितर पार्थक्यटा कौन आम ए विषय आज पढ़ा। ठीक अच्छे, तो या पूर्व आम श्वसन टा कौन बोली जानी ना कौन ना श्वसन आमको जो आम खाद्य खाऊ खाद्य खावा द्वारा आमको शक्ति मिलू जहाँ आम कम करने सक्षम हो तो जो प्रक्रिय से खाद्य रु शक्ति निर्गत हुए ताको आम श्वसन बोली कहू। ठीक अच्छे, चलो स्टार्ट कर आज अध्याय जोटा हूँ तुम श्वसन रशेषत्व। तो श्वसन रशेषत्व कौन हो श्वसन प्रथम पर्यायर कौन हुए ना तुम गोटे छ अंगारक विशिष्ट ग्लुकोज अणु भांगिकी तुम दिटा अणु बन तीन अंगारक विशिष्ट, तो से जो अणुटा बने तीन अंगारक विशिष्ट अणु को पाइरुवेट बोली कहू और पाइरुविक एसिड बोली कहू। तो यूटो जो रही है तुम कौन ना तुम पूर्व क्लास कही ग्लुकोज जेहेतु सी सिक्स लिखा हुए तार फर्मुला सी सिक्स एच ट्वेल्व ओ सिक्स, तो सी भांगी जाए सी सिक्स टा भांगी सी थ्री बने तीन तीन मिसले छ, तो से तुम दिटा अणु बाहर। ठीक अच्छे, जोटा कि आम पाइरुविक एसिड बोली कहू। तो ये कौन हो जो श्वसन प्रक्रिय तुम ग्लुकोज अणु भांगुच्छी आम जो पाइरुविक एसिड तैयारी होची, तो जेहेतु ये ग्लुकोज अणु भांगुच्छी तो ये प्रक्रिया को ग्लाइकोलिसिस बोली कहू। ये एक्चुअली पशु जीवक था है। ठीक अच्छे, तो ए कौन गोटे जिन मन रखार अच्छी कौन ना जो श्वसन प्रक्रिया हूँ कौ प्रकार प्रक्रिया अपचय प्रक्रिया अपचय मैं कौन ध्वंसात्मक मूलक काम करे प्रक्रिया हूँ जेहेतु भांगुच्छे ये हूँ अपचय प्रक्रिया। ठीक अच्छे, तो ये फर्स्ट पॉइंट। सेकेंड पॉइंट आसूची कि मुक्त अम्लजान तुम ये फर्स्ट पॉइंट डिस्कस कले कौन तुम अम्लजान उपस्थित यहाँ हूँ। ठीक अच्छे, जो अम्लजान नम्लजान अभाव कौन हम ना पायु भेट तुम इथानल सुरासर बोली कहू। ठीक अच्छे, तो इथानल को इथाइल अल्कोहल भी कहा जाए। ठीक अच्छे, तो से कौन हुए ना तुम इथानल अंगारकाम्ल गैस बाहर थे कौन बाहर ना पायरुवेट रु बाहर। ठीक अच्छे, तो ये जो प्रक्रिया तुम पायरुवेट रु इथानल बाहर आउ अंगारकाम्ल गैस बाहर ये प्रक्रिया साधारणतः कौटी ना ईस्ट सेल रे। ठीक अच्छे, तो यहाँ को आम कौन कह वायु अपजीवी शोषण कह का पढ़ते दि प्रकार शोषण अच्छे वायु उपजीवी आउ वायु अपजीवी केमी आम मन रखा मुझे कही वायु उपजीवी मानते उपस्थित अपजीवी मान अनुपस्थित हो जेहेतु अम्लजान ना तो मानते अनुपस्थित हुए तो से वायु अपजीवी श्वसन। ठीक अच्छे, आयुक आम अल्कोहलिक फर्मेंटेशन भी कह। ठीक अच्छे, कौटा को कह जो तुम सुरासर जो बाहर है तो सही कह अल्कोहलिक फर्मेंटेशन। ठीक अच्छे, तो नेक्स्ट आम थर्ड पॉइंट को आसवा कि अम्लजान उपस्थित कौन हुई ना गोटे पायरुवेट अणु तुम भांगी मानते पायरुवेट अणु रु आमको अंगारकाम्ल अणु या सहित जल आ शक्ति निर्गत होता है। ठीक अच्छे, एटा अम्लजान उपस्थित है तो फर्स्ट स्टेप कौन श्वसन ना फर्स्ट ग्लुकोज अणु भांग दीटा पायरुविक एसिड बन से दीटा पायरुविक एसिड और पायरुवेट जो रहा से पुणी कौन हम ना से अम्लजान उपस्थित से पुणी भांगी कौन हम ना तुम जल आउ शक्ति जोटा जल आउ शक्ति निर्गत हम से अंगारकाम्ल भी बाहर। ठीक अच्छे, अंगारकाम्ल गोटे अणु सृष्टि हम जल ता शक्ति बाहर। ठीक अच्छे, तो ये कौन हुए ना तुम जो सुरासर किण्वन और अल्कोहलिक फर्मेंटेशन जो कहूँ अधिक शक्ति उत्पन्न हुए कौन तुम जो ग्लाइकोलिसिस रहा। ठीक अच्छे, तो ग्लाइकोलिसिस सब अधिक शक्ति उत्पन्न होता है। तो नेक्स्ट पॉइंट को आसपे ना कौन ना बेले बेले आम पेशी कोषर अम्लजान अभाव पायरुवेट अणुटी भांगी लैक्टिक एसिड रे परिणत हुए। ठीक अच्छे, तो यह लैक्टिक अम्ल किण्वन बोली कह जाए। ए कौन हुए ना पेशीटा हठात शक्त हो बालक क्रांप होता है तो यहाँ कौन आम बुझा देख फर्स्ट आम जान ली कि जो भी श्वसन हो कौन ना पायरुविक एसिड फर्स्ट बन फर्स्ट स्टेप। तो जिते बड़े आम अम्लजान उपस्थित हूँ जो ग्लाइकोलिसिस सपोज आम कहली तो ग्लाइकोलिसिस कौन हम से पायरुविक एसिड टा और पायरुविक टा भांगी तुम कौन तैयारी कर कौन जल शक्ति और अंगारकाम्ल तैयारी हम से बाहर किंतु तुम से अम्लजान अनुपस्थित कौन हम से पायरुविक एसिड बाहर फर्स्ट स्टेप से ग्लुकोज रु पायरुविक ही हम तापर कौन हम ना पायरुविक एसिड रु तुम कौन बाहर ना तुम आम जो पढ़ले कौन
ଫାଷ୍ଟ ଇଥାନଲ ବାହାରୁଛି ଆଉ ସୁରାସର ବାହାରୁଛି, ଅଙ୍ଗାରକାମ୍ଳ ବାହାରୁଛି, ଏଇଟା ପଢିଲି ତ ଠିକ। ଏଇଟା କ'ଣ, ଏଇଟା ତ ନର୍ମାଲି ହୁଏ, ବଟ୍ ଆମର ମାଂସପେଶୀ ଯୋଉ ରହିଛି ସେଠି କ'ଣ ହୁଏ ନା, ତମର ଯୋଉ ପାଇରୁବିକ ଏସିଡ ଟା ଭାଙ୍ଗିକି ଲାକ୍ଟିକ ଏସିଡ ବନେଇବ, ଠିକ ଅଛି। ପାଇରୁବିକ ଏସିଡ ରେ ବି ତିନିଟା ଥାଏ କାର୍ବନ ଆଟମ, ଏଠି ବି ଲାକ୍ଟିକ ଏସିଡ ବି ତିନିଟା ଥାଏ, ତ ଏଠି କ'ଣ ଗୋଟେ ହିଁ ଅଣୁ ତିଆରି ହବ, ଯେମିତି ଆମର ଗ୍ଲୁକୋଜ ରୁ ଦିଟା ଅଣୁ ତିଆରି ହଉଥିଲା, ଏଠି ସେମିତି ହବନି, ଗୋଟେ ଅଣୁ ଗୋଟେ ହିଁ ବାହାରିବ, ଠିକ ଅଛି। ତ ଏଇ ଯୋଉ ତମର ଲାକ୍ଟିକ ଏସିଡ ଆଉ ଲାକ୍ଟିକ ଅମ୍ଳ ବାହାରିଲା, ଆକୁ ଆମେ ଲାକ୍ଟିକ ଏସିଡ କିଣୁଣ ବୋଲି କହୁ, ଠିକ ଅଛି। କିଣୁଣ ମାନେ ଫର୍ମେଣ୍ଟେସନ, ଲାକ୍ଟିକ ଏସିଡ ଫର୍ମେଣ୍ଟେସନ କହିବା, ଠିକ ଅଛି। ତ ଏଇଥିରେ କଣ ହୁଏ ନା, ପେଶୀଟା ହଠାତ୍ ଶକ୍ତ ହୋଇଯିବା ସହ ତମର ବାଲୁକା ବା କ୍ରାମ୍ପ ହୋଇଥାଏ। ଏଇଟା କଣ ଦେଖିବ, ତମେ ଯେତେବେଳେ ଥିବ ଦିନେ ଦିନେ କଣ ହବ, ମାନେ ରାତିରେ ଶୋଇଥିବ, ତାହେଲେ ଆମର ଯୋଉଟା ମାନେ ଯୋଉ ପେଣ୍ଡି ରହିଛି ସେ ଜାଗାରେ କଣ ହୁଏ, ବେଳେ ବେଳେ ଏମିତି ଫୁଲା ହେଇଯାଏ, ମାନେ ଫୁଲାଲା ଭଳିଆ ଲାଗିଯାଏ, ହଠାତ୍ ବହୁତ ପେନ୍ ହୁଏ, ସେଇଟାକୁ କ୍ରାମ୍ପ କୁହନ୍ତି, ଠିକ ଅଛି। ନେକ୍ସଟ ପଏଣ୍ଟ ଆସିବ ଫିଫ୍ଥ ପଏଣ୍ଟ। ଫିଫ୍ଥ ପଏଣ୍ଟ କଣ କହୁଛି ନା, ଗୋଟେ ଗ୍ଲୁକୋଜ ଅଣୁ ଠୁ ବାୟୁ ଉପଜୀବୀ ଶ୍ଵସନରେ ଆମେ 38 ଏଟିପି ଅଣୁ ଜାତ ହେଇଥାଏ, ହେଲା। କୋଉଥିରେ, ଯେତେବେଳେ ଆମର ବାୟୁ ଉପଜୀବୀ ମାନେ, ଉପଜୀବୀ ମାନେ କଣ, ଉପସ୍ଥିତି, କାହାର ଉପସ୍ଥିତି ନା ଅମ୍ଳଜାନର ଉପସ୍ଥିତିରେ, ତ ଯୋଉ ଶୋଷଣ ପ୍ରକ୍ରିୟା ହୁଏ ସେଥିରୁ 38 ଏଟିପି ବାହାରେ। ଆମେ ୟା ପୂର୍ବରୁ ଏଟିପି ପଢିଥିଲେ, ଆମର ଯୋଉଟା ୟା ପୂର୍ବ ଚାପ୍ଟର ପୋଷଣ ଚାପ୍ଟରରେ କଣ ପଢିଥିଲେ ନା, ଯୋଉଟା ଏଟିପିଟା କଣ ଅଧିକ ଶକ୍ତି ସମ୍ପନ୍ନ ଅଣୁ ପଡିଥିଲେ, ତ ଏଇଠୁ 38 ଏଟିପି ଆମକୁ ମିଳେ। ତ ଏଟିପିଟା କାହାର ସୋର୍ସ, ଏଟିପିଟା ହଉଛି ଏନର୍ଜିର ସୋର୍ସ, ଠିକ ଅଛି, ଆମକୁ ଶକ୍ତି ମିଳେ ସେଇଥିରୁ, ଠିକ ଅଛି। ତ ବାୟୁ ଅପଜୀବୀ ଶୋଷଣରେ ସେମିତି କଣ ହୁଏ, ଏଥିରୁ କେବଳ ଦିଟା ହିଁ ଏଟିପି ବାହାରିଥାଏ, ଠିକ ଅଛି, ଦିଟା ହିଁ ଏଟିପି ବାହାରିଥାଏ। ତ କୋଷୀୟ ଶୋଷଣରେ ଉତ୍ପନ୍ନ ଶକ୍ତି ତତ୍କ୍ଷଣାତ୍ ଏଟିପି ସଂଶ୍ଳେଷଣ ପାଇଁ ଉପଯୋଗୀ ହେଇଯାଏ, ଯୋଉଟା ଆମର ଫାର୍ଷ୍ଟ 38 ଅଣୁ ଏଟିପି ଅଣୁ ବାହାରିଲା, ତ ଶୋଷଣ ପ୍ରକ୍ରିୟା ଦ୍ୱାରା ସାଙ୍ଗେ ସାଙ୍ଗେ ଆମର ସଂଶ୍ଳେଷଣ ପାଇଁ ଉପଯୋଗୀ ହେଇଯାଇଥାଏ। ତ ଏଇଥିରେ ଏଟିପି ଅଣୁରେ ଶକ୍ତି ଗଚ୍ଛିତ ହୋଇ ରହି କୋଷର ବିଭିନ୍ନ କାର୍ଯ୍ୟରେ ଇନ୍ଧନ ରୂପେ ନିୟୋଜିତ ହୋଇଥାଏ। ତାମାନେ କଣ କହୁଛ ନା, ଏଟିପି ଯୋଉଟା ମଲିକୁଲ ରହିଲା ଆଉ ଅଣୁଟା ରହିଲା, ସିଏ କଣ ନା, ସିଏ ତମର ସେଥିରେ ସବୁବେଳେ ଶକ୍ତି ଭରିକି ରହିଥାଏ, ଯୋଉଟାକି ବିଭିନ୍ନ ମାନେ କୋଷର ବିଭିନ୍ନ କାର୍ଯ୍ୟ ହେଲା କଣ ହେଲା, ତ ଇନ୍ଧନ ରୂପେ ନିୟୋଜିତ ହୁଏ। ଇନ୍ଧନ ମାନେ କେମିତି ବୁଝେ, ଇନ୍ଧନ ମାନେ ଆମେ ଗାଡ଼ିରେ ଇନ୍ଧନ ପକଉଛେ, ପେଟ୍ରୋଲ ପକଉଛେ, ତାହେଲେ ସେ ଚାଲୁଛି, ପେଟ୍ରୋଲ ସରିଗଲେ ଗାଡି ଚାଲୁନି, ଠିକ ସେମିତି ଆମ କାର୍ଯ୍ୟ କରିବା ପାଇଁ ଯେତେ ଏଟିପି ଆମର ମାନେ ଉତ୍ପନ୍ନ ହଉଥିବ, ଆମକୁ ସେତେ ଏନର୍ଜି ମିଳିବ କାମ କରିବା ପାଇଁ, ଠିକ ଅଛି। ତ ଆମେ ଏବେ ପଢିବା ତମର ଯୋଉଟା ପାର୍ଥକ୍ୟଟା ବି ପଢିବା, ହେଲା। ତ ତମର ଆମେ କଣ ଜାଣିଲି ନା, ବାୟୁ ଉପଜୀବୀ ଶୋଷଣରେ ମାଇଟ୍ରୋକଣ୍ଡ୍ରିଆରେ ମାନେ ଅନେକ ପ୍ରକାର ଏନଜାଇମ୍ କୋଏନଜାଇମ୍ ଥାଏ, ଯୋଉଥିପାଇଁ କି ତମର ପାଇରୁଭିକ ଏସିଡ ବନୁଛି। ତ ସେ ପାଇରୁଭେଟରୁ ଯୋଉଟା ମାନେ ସାଇଟ୍ରିକ ଅମ୍ଳ ଏବଂ ପରେ ବିଭିନ୍ନ ଅମ୍ଳ ଚକ୍ରକାରରେ ସୃଷ୍ଟି ହୁଏ। ତ ଏଇଟାକୁ ଆମେ ମାନେ ତମେ ପୂର୍ବ କ୍ଲାସରେ ପଢିବ ୟା ପର କ୍ଲାସରେ ପଢିବ, ହେଲା। ୟା ତ ପୁଣି ତମେ ଯେତେବେଳେ ପ୍ଲସ ଟୁ ପଢିବ ଏଇ ବିଷୟରେ ବହୁତ ଭଲସେ ଜାଣିବ କି କ୍ରେପ ସାଇକେଲଟା କଣ, କେମିତି ଭାଙ୍ଗିଲା, କୋଉ କୋଉ ଏନଜାଇମ୍ ସେଠି ରହିଲେ, କୋଉ କୋଉ ଏନଜାଇମ୍ ରହିଲେ ଯୋଉଥିରୁ ତମର ପାଇରୁଭିକ ଏସିଡ ହେଲା, ପାଇରୁଭିକ ଏସିଡଟା ବନିଲା ପରେ ସେ କେମିତି ସାଇଟ୍ରିକ ଏସିଡ ସାଇକେଲ ଭିତରକୁ ଗଲା, ଏଇଟା ତମେ ବଡ କ୍ଲାସରେ ପଢିବ, ହେଲା। ତ ଆମେ ଏବେ ଖାଲି ଏତିକି ଜାଣିବା ଯେ ମାଇଟ୍ରୋକଣ୍ଡ୍ରିଆରେ ବହୁତ ଗୁଡ଼େ ଏନଜାଇମ୍ ଆଉ କୋଏନଜାଇମ୍ ଥାଏ, ଯୋଉଥିପାଇଁ କି ଆମ ପାଇରୁଭିକ ଏସିଡଟା ବନିଲା, ପ୍ଲସ୍ ଏଇଟା ବିଭିନ୍ନ ମାନେ ଏସିଡ ସାଇକେଲରେ ପୁଣି ସେ ଗତି କଲା। ତ ଏଇ ଯୋଉ ସାଇକେଲ ମେନରରେ ତମର ସେ ବିଭିନ୍ନ ଜାଗାକୁ ଗଲା, ତମର ସାଇଟ୍ରିକ ଏସିଡରୁ ବିଭିନ୍ନ ସରି ପାଇରୁଭିକ ଏସିଡରୁ ଯୋଉ ସାଇଟ୍ରିକ ଏସିଡ ବନିଲା, ଏଇଟା ଗୁଡ଼ାଏ ପ୍ରୋସେସ ଦେଇକି ଯାଏ। ତ ଏଇଟା ଗୋଟେ ମାନେ ସାଇକେଲ ହିସାବରେ ଗୋଟେ କାମ କରେ, ହେଲା। ତ ଏଇ ଯୋଉ ସାଇକେଲଟାକୁ ଆମେ କ୍ରେପ ସାଇକେଲ ବୋଲି କହୁ। ଏଇ ଯୋଉ କ୍ରେପ ସାଇକେଲର ନାଁଟା ଆକ୍ଚୁଆଲି ତମର ହାନ୍ସ କ୍ରେପ୍ସ ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ଅନୁସାରେ ଏହାକୁ ଏଇ ଯୋଉ ଏଇ ପ୍ରକ୍ରିୟାକୁ ଆମେ କ୍ରେପ ସାଇକେଲ ବୋଲି କହୁ, ସାଇଟ୍ରିକ ଏସିଡ ସାଇକେଲ ବୋଲି ବି କହୁ, ହେଲା। ତ ସେଇ ଯୋଉ ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ହିଁ ଏ ଚକ୍ରର ନାଁଟା ହେଇଛି, କାହିଁକି ନା ସିଏ ହିଁ ଗବେଷଣା କରିକି ଏଇ ସାଇକେଲକୁ ଫାର୍ଷ୍ଟରେ ଦେଇଥିଲେ ସମସ୍ତଙ୍କୁ ତଥ୍ୟଟା, ଠିକ ଅଛି। ତ ଏ କେତେ ମସିହାରେ ତ ଦେଇଥିଲେ ନା, 1953 ମସିହାରେ, ଏଥିପାଇଁ ଆମକୁ ନୋବେଲ ପ୍ରାଇଜ ବି ମିଳିଥିଲା, ଠିକ ଅଛି। ତ ଆମକୁ ଏଥିରେ ବହୁତ ମାନେ ମନେ ରଖିବାର ଜିନିଷ ହେଲା, ବେଶୀ ଆମକୁ ସାଇକେଲ ଭିତରକୁ ଯିବାର ନାହିଁ, କେବଳ ମନେ ରଖିବାର ଅଛି କି ମାନେ ସାଇଟ୍ରିକ ଏସିଡ ସାଇକେଲକୁ ଆଉ କଣ କୁହାଯାଏ ନା କ୍ରେପ ସାଇକେଲ କୁହାଯାଏ, ସେଇଟା କିଏ ଦେଇଥିଲେ ନା ସାର୍ ହାନ୍ସ କ୍ରେପ ଦେଇଥିଲେ, ଆଉ ସେଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା, ଏତକ ଆମକୁ ମନେ ରଖିବାର ଅଛି, ଠିକ ଅଛି। ତ ନେକ୍ସଟ ଆସିଲା ଆମର କଣ ନା, ବାୟୁ ଉପଜୀବୀ ଆଉ ଅପଜୀବୀ ଶୋଷଣରେ କଣ ପାର୍ଥକ୍ୟ ରହିଛି, ଠିକ ଅଛି। ଆମେ ଆଗରୁ ହିଁ ଜାଣିଦେଇଛୁ ଫାର୍ଷ୍ଟ ପଏଣ୍ଟ କଣ, ଉପଜୀବୀ ମାନେ ଅମ୍ଳଜାନର ଆବଶ୍ୟକତା ନିହାତି ଦରକାର, ଉପଜୀବୀ ମାନେ ଉପସ୍ଥିତି, ଅମ୍ଳଜାନ ଉପସ୍ଥିତି ନିହାତି ଦରକାର। ଅପଜୀବୀରେ କଣ, ଅନୁପସ୍ଥିତି, ଅମ୍ଳଜାନ ଆମକୁ ଦରକାର ନାହିଁ, ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କହୁଛି ତମର ଯୋଉଟା ଉପଜୀବୀରେ ଅଧିକ ଶକ୍ତି ଏବେ ନିର୍ଗତ ହେଇଥାଏ, କିନ୍ତୁ ଅପଜୀବୀରେ କଣ, କମ୍ ଶକ୍ତି ନିର୍ଗତ ହେଇଥାଏ, ହେଲା। ତ ଏଇଥିରେ କଣ, ଅଙ୍ଗାରକାମ୍ଳ ଜଳ
ବାହାରି ଥାଏ, ବଟ୍ ଏଇଥିରେ କଣ ତମର ଅପଜୀବୀ ଶୋଷଣରେ କଣ ହୁଏ ନା ସେଇଥିରେ ତମର ସୁରାସରା ବା ଲାକ୍ଟିକ ଏସିଡ୍ ସୃଷ୍ଟି ହେଇଥାଏ। ଠିକ ଅଛି, ୟାକୁ ମାନ, ଏଇଟା ହଉଛି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କି କଣ ବାହାରେ ବା ଉପଜୀବୀ ଶୋଷଣରେ ଅଙ୍ଗାରକାମ୍ଳ ଆଉ ଜଳ ମୁକ୍ତ ହୋଇଥାଏ, କିନ୍ତୁ ଏଇଥିରେ କଣ ହୁଏ ନା ସୁରାସରା ଆଉ ଲାକ୍ଟିକ ଏସିଡ୍ ହିଁ ତିଆରି ହୋଇଥାଏ, ଏଇଟାକୁ ମନେ ରଖିବ ହେଲା। ତ ତମର ବାୟୁ ଉପଜୀବୀ ଶୋଷଣରେ କଣ ନା ଗ୍ଲୁକୋଜର ସମ୍ପୂର୍ଣ୍ଣ ରୂପେ ଜାରଣ ହୁଏ, ହେଲା, ସମ୍ପୂର୍ଣ୍ଣ ରୂପେ ତାର ଜାରଣ ହୁଏ, କିନ୍ତୁ ଅପଜୀବୀରେ ସମ୍ପୂର୍ଣ୍ଣ ରୂପେ ଜାରଣ ହୁଏନି। ସମ୍ପୂର୍ଣ୍ଣ ରୂପେ ଜାରଣ ହୁଏନି କହିକି ତମର ବେଶୀ ଅଧିକ ଏଟିପି ବାହାରି ପାରେନି। ଠିକ ଅଛି, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷରେ ବିପାଚକର ଉପସ୍ଥିତି ପରି ବିଭିନ୍ନ କାରକ ଶୋଷଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ଏଇ ଯୋଉ ଆମେ ଶୋଷଣ ପ୍ରକ୍ରିୟାଟା ପଢିଲେ କେମିତି ପଢିଲେ, ୟା ପୂର୍ବରୁ ପଢିଲେ କି ମାନେ ଆମର ମାଇକ୍ରୋକଣ୍ଡ୍ରିଆ ରେ ଗୁଡାଏ ପ୍ରକାର ଏନଜାଇମ୍ ଅଛି, କୋଏନଜାଇମ୍ ଅଛି, ଯୋଉମାନେ କି ତମକୁ ହେଲ୍ପ କରୁଛନ୍ତି ସବୁ ମାନେ ସାଇକେଲ ବି। ତ ସେଥିପାଇଁ ସେ କହୁଛି ଏଇ ଯୋଉ ଶୋଷଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କିଏ କରୁଛି ନା ଅମ୍ଳଜାନ ଅଙ୍ଗାରକାମ୍ଳର କେତେ କନସେନ୍ଟ୍ରେସନ ସାନ୍ଦ୍ରତା କେତେ ଅଛି, କୋଉ ପ୍ରକାର ଖାଦ୍ୟର ପରି ଉପାଦାନଟା ଅଛି, ହେଲା, ତାର ପରିମାଣ କେତେ, ତାପମାତ୍ରା କେତେ, କୋଷରେ ବିପାଚକର କେତେ ଉପସ୍ଥିତି ଅଛି, ଏଇସବୁ ଜିନିଷ ତମକୁ ସେଇ ତମର ଶୋଷଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ଠିକ ଅଛି, ତ ଏଇଟା ଥିଲା କଣ ନା ଆମେ କଣ କଣ ପଢିଲେ ଆଜି, କି ତମର ପଢିଲେ ଶୋଷଣଟା କଣ, ଶୋଷଣର ପ୍ରକାର ଭେଦ ଜାଣିଲେ, ହେଲା, ବାୟୁ ଉପସ୍ଥିତିରେ ଯଦି ହଉଛି ତାହେଲେ ସରି ଅମ୍ଳଜାନର ଉପସ୍ଥିତିରେ ଯଦି ହଉଛି ତାହେଲେ ତାକୁ ଆମେ କଣ କହିବା ନା ଏରୋବିକ ରେସ୍ପିରେସନ କହିବା। ଠିକ ଅଛି, ବାୟୁ ଉପଜୀବୀ ଶୋଷଣ କହିବା, ଯଦି ଅନୁପସ୍ଥିତିରେ ହଉଛି ତାକୁ ତାହେଲେ କଣ କହିବା ନା ଆନାଏରୋବିକ ଅର୍ ଅପଜୀବୀ ଶୋଷଣ ବୋଲି କହିବା। ଠିକ ଅଛି, ତ ୟାପରେ ଆମେ କଣ ପଢିଲେ ନା ତାର ବିଶେଷତ୍ଵ ପଢିଲେ ଆଉ ତା ବିଷୟରେ ଥିବା ପାର୍ଥକ୍ୟ ପଢିଲେ। ତ ଏଇଥିରୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ ମନେ ରଖିବା ମୁଁ କହିଲି କି ନା ତମର ଉପଜୀବୀରେ ଅଧିକ ଶକ୍ତି ହେଇଥାଏ, ସେଥିରେ କମ୍ ଶକ୍ତି ନିର୍ଗତ ହୁଏ, ଆଉ ଏଇଥିରେ ତମର ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣ ହୁଏ, ସେଇଥିରେ ସମ୍ପୂର୍ଣ୍ଣ ଜାରଣ ହୁଏନି। ଠିକ ଅଛି, ଆଉ ଏଇଥିରେ କଣ ନା ଅଙ୍ଗାରକାମ୍ଳ ଆଉ ଜଳ ବାହାରିଥାଏ, ଆଉ ଏଇଥିରେ ତମର ସୁରାସରା ଲାକ୍ଟିକ ଏସିଡ୍ ସୃଷ୍ଟି ହେଇଥାଏ, ଏତକକୁ ଆମେ ମନେ ରଖିବା। ଠିକ ଅଛି, ଧନ୍ୟବାଦ ଆଜି ପାଇଁ ଏତିକି। ତମମାନଙ୍କୁ ଯଦି ଭିଡିଓଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବନି, ଅନ୍ୟମାନଙ୍କ ସହ ସେୟାର କରିବାକୁ ଭୁଲିବନି। ଧନ୍ୟବାଦ, ଆମେ ନେକ୍ସଟ କ୍ଲାସରେ ପଢିବା କି ଉଦ୍ଭିଦର ମାନେ ଶୋଷଣ କେମିତି ହୁଏ ଆଉ ପ୍ରାଣୀ କୋଷରେ ଶୋଷଣ କେମିତି ହୁଏ।